ଚତୁରୀ ଫୁଲମତି। ବଡ଼ ଝାଡ଼ ଗାଁରେ ଫୁଲମତିର ଘର। ସେ କଥାରେ ଯେମିତି କାମରେ ସେମିତି। ଦିନେ ସେ ଫଳ ଗୋଟାଇବାକୁ ବଣକୁ ଗଲା। ଫେରିବାର ବାଟ ପାଇଲା ନାହିଁ। ବେଳ ବୁଡ଼ି ରାତି ହେଲା। ଫୁଲମତି ବାଟ ନ ପାଇ ଗୋଟିଏ ବଡ଼ ଗୁମ୍ଫାରେ ପଶିଗଲା। ଗୁମ୍ଫା ଭିତରେ ବାଘଟିଏ ଥାଏ। ସେ ମଣିଷର ବାସନା ପାଇ ତାକୁ ଖାଇବାକୁ ଆସିଲା। ଫୁଲମତି ବହୁତ ଚାଲାକ ଥିଲା। ସେ ବାଘକୁ କହିଲା, ମୁଁ ତ ଛୋଟ ପିଲାଟିଏ, ମୋତେ ଖାଇଲେ ତୁମ ପେଟ ପୂରିବ ନାହିଁ। ଆମ ଗାଁକୁ ଆସ, କେତେ ପଶୁ ପକ୍ଷୀ ଅଛନ୍ତି। ଗାଁ ମୁଖିଆ ଭାରି ଦୟାଳୁ, ସେ ତୁମ କଥା ବୁଝିଦେବେ। ବାଘ ଫୁଲମତି ସହ ଗାଁକୁ ଗଲା। ଗାଁ ଶେଷରେ ଜଗି ବସିଲା। ଫୁଲମତି ଗାଁ ଭିତରକୁ ଗଲା। କିଛି ସମୟ ପରେ ବାଘ ଦେଖିଲା ବହୁତ ଲୋକ ଆସୁଛନ୍ତି। ସେମାନେ ହାତରେ ବଡ଼ ବଡ଼ ବାଡ଼ି ଧରିଥିଲେ। ସେମାନଙ୍କୁ ଦେଖି ବାଘ ଡରରେ ବଣ ଭିତରକୁ ପଳାଇଗଲା।